ମହାକାଶର ଦୃଶ୍ୟମାନ ହେଲା ଅଜଣା ଭୟାନକ ବସ୍ତୁ। ପୃଥିବୀ ପୃଷ୍ଠରୁ 4000 ଆଲୋକ ବର୍ଷ ଦୂରରେ ଚିହ୍ନଟ କଲେ ଗବେଷକ। ଖୁବ୍ ବେଗରେ ଘୁରୁଛି, ଏକ ଘଣ୍ଟାରେ କରୁଛି 3 ଥର ଆଲୋକ ବିକିରଣ। ଅନ୍ୟ ଗ୍ରହରେ ଉନ୍ନତ ଜୀବ ଥିବାର ସଙ୍କେତ ନା ଆଉ କିଛି? ଖୁବ୍ ଶୀଘ୍ର ଜଣାପଡ଼ିବ ଅଜଣା ବସ୍ତୁର ରହସ୍ୟ। ଅନେକ ରହସ୍ୟର ଗନ୍ତାଘର ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ। ବିଜ୍ଞାନ ସାହାଯ୍ୟରେ ଅତି ଅଳ୍ପ ରହସ୍ୟ ଏଯାଏଁ ଉଦ୍ଘାଟିତ ହୋଇଥିବା ବେଳେ ଆହୁରି ଏମିତି ରହସ୍ୟ ଲୁଚି ରହିଛି, ଯାହା ଆବିଷ୍କୃତ ହେବା ପାଇଁ ଲାଗିବ ଆହୁରି ହଜାର ହଜାର ବର୍ଷ। ତେବେ ବିଭିନ୍ନ ସମୟରେ ଗବେଷକ ତଥା ବ୍ରହ୍ମାଣ୍ଡ ବିଜ୍ଞାନୀଙ୍କ ଦ୍ୱାରା ଏମିତି ସବୁ ବସ୍ତୁ ଏବଂ ଦୃଶ୍ୟ ମହାକାଶରେ ଆବିଷ୍କୃତ ହୋଇଥାଏ, ସେସବୁ ଯେତିକି ରହସ୍ୟଜନକ ତାଠାରୁ ଅଧିକ ଭୟାନକ ମଧ୍ୟ। ନିକଟରେ ଏମିତି ଏକ ଭୟ ସୃଷ୍ଟିକାରୀ ବସ୍ତୁ ତଥା ଦୃଶ୍ୟ ଆବିଷ୍କୃତ ହୋଇଛି ଆମ ଆକାଶଗଙ୍ଗା ଛାୟାପଥ ବା ମିଲ୍କ ୱେ ଗ୍ୟାଲେକ୍ସିରେ। ଅଷ୍ଟ୍ରେଲିଆର ଗବେଷକମାନେ ଆକାଶଗଙ୍ଗା ଛାୟାପଥରେ ଏମିତି ଏକ ଘୁରୁଥିବା ରହସ୍ୟଜନକ ବସ୍ତୁ ଠାବ କରିଛନ୍ତି, ଯାହା ସେମାନଙ୍କ ଭିତରେ ସୃଷ୍ଟି କରିଛି ଅଜଣା ଭୟ। ଏପରି ବସ୍ତୁ ଆଗରୁ କେବେ କେଉଁଠି ଆବିଷ୍କୃତ ହୋଇନଥିଲା। ସେଠାରେ ଥିବା ଏକ ୟୁନିଭର୍ସିଟିର ଗବେଷଣାରତ ଛାତ୍ରମାନେ ପ୍ରଥମେ ଏହି ଅଜଣା ବସ୍ତୁଟି ଠାବ କରିଥିଲେ, ଯାହା କ୍ରମାଗତ ଘୁରିବା ସହିତ 1 ଘଣ୍ଟାରେ 3 ଥର ଲେଖାଏଁ ବେତାର ଶକ୍ତି ବା ରେଡିଓ ଏନର୍ଜି ବିକିରଣ କରୁଛି। ଏକ ଅତି ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆବିଷ୍କୃତ ହୋଇଛି ଏହି ଅଜଣା ବସ୍ତୁ, ଯାହା ଗ୍ରହ, ନକ୍ଷତ୍ର, କ୍ୱାସାର, ପଲ୍ସାର କିମ୍ବା ଅନ୍ୟ କୌଣସି ଆକାଶୀୟ ପିଣ୍ଡ ସହିତ ସମାନ ନୁହେଁ। ଏହା ଅତ୍ୟଧିକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବା ସହିତ ଖୁବ୍ ଉଜ୍ଜ୍ୱଳ ଦେଖାଯାଉଛି। ଏହି ଅଜଣା ଏବଂ ରହସ୍ୟଜନକ ଆକର୍ଷଣୀୟ ବସ୍ତୁଟି ପ୍ରକୃତରେ କ'ଣ, ତା ଉପରେ ଅଧିକ ଗବେଷଣା ଚଳାଇଛନ୍ତି ଏକ ଗବେଷକ ଟିମ୍। ଅଧିକ ଗବେଷଣାରୁ ଜଣାପଡ଼ିଛି, ଏହି ବସ୍ତୁଟି ପୃଥିବୀଠାରୁ 4000 ଆଲୋକ ବର୍ଷ ଦୂରରେ ରହିଛି, ଅର୍ଥାତ୍ ଆଲୋକ ବେଗରେ ଯାତ୍ରା କଲେ ସେଠାରେ ପହଞ୍ଚିବାକୁ ଅତିକମ୍ରେ 4000 ବର୍ଷ ଲାଗିବ। କେହି କେହି ଗବେଷକ ଏହାକୁ ଏକ ଶ୍ୱେତ ବାମନ ବା ହ୍ୱାଇଟ୍ ଡାର୍ଫ ତାରକା କହୁଥିବା ବେଳେ ଆଉ କେହି କୌଣସି ନିଷ୍ପ୍ରଭ ତାରକା ବା କୋଲାପ୍ସଡ୍ ଷ୍ଟାର୍ ବୋଲି କହୁଛନ୍ତି। ଏପରିକି ଏହା ଅନ୍ୟ କୌଣସି ଉନ୍ନତ ଗ୍ରହର ଜୀବ ବା ଏଲିଏନ୍ସ ଦ୍ୱାରା ପୃଥିବୀବାସୀ ପାଇଁ ପଠାଯାଉଥିବା ସଙ୍କେତ ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ତେବେ ଅଧିକ ଗବେଷଣା ହେଲେ ଏହାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କୁହାଯାଇଛି। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।